ହ୍ୟାଲୋ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପତି କେ ଦିଲ କା ନାସ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ମୁଁ ଯାଇଥିଲି ବାପ ଘରକୁ। ବାପ ଘରୁ ଆସିଲା ପରେ ଭିଡ଼ିଓ ବନେଇବାକୁ ବିଲକୁଲ ଇଚ୍ଛା ହେଉନଥିଲା। ତାପରେ ବହୁତ ଦିନ ପରେ ଆଜି ଯାଉଛି ଭିଡ଼ିଓ ପୋଷ୍ଟ କରିବାକୁ। ଆଜି ଭିଡ଼ିଓରେ ଆମେ ଶିଖିବା ବିନା ପିଆଜ ରସୁଣରେ ଡାଲମା କେମିତି କରନ୍ତି। ଆଗ ଗ୍ୟାସ୍ରେ ପ୍ରେସର କୁକରରେ ପାଣି ବସେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଥିରେ ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ ଛୁଇଁ, କୋବି ଆଦିକୁ କାଟିକି ପକାଇଦେବା। ପକାଇ ଦେଇକି ଭଲ ଭାବରେ ଫୁଟିବା ପାଇଁକି ଘୋଡ଼େଇକି ଛାଡ଼ିଦେବା। ପରିବାତିକ ଭଲକି ଫୁଟି ଆସିଲେ ସେଥିରେ ଧୋଇକି ରଖିଥିବା ଡାଲିକୁ ପକାଇଦେବା। ମନେ ରଖିବେ, ଏଥିରେ ହରଡ଼ ଡାଲି ନେଲେ ବେଶୀ ସୁଆଦିଆ ଲାଗିବ। ହରଡ଼ ଡାଲି ପକାଇଦେଲା ପରେ ଏବେ ଆମେ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଆମେ ତାକୁ ମିଶାଇଦେବା। ଏବେ ଆମେ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ମନେ ରଖନ୍ତୁ, ପ୍ରେସର କୁକର ଲିଡ୍ ଜମା ଦେବେନି, ଟିକେ ଫାଙ୍କା ରଖିକି ଘୋଡ଼େଇବେ। ଟିକେ ସମୟ ଫୁଟିଗଲା ପରେ ସେଥିରେ ଆମେ ଛେଚା ଅଦା ଆଉ ତେଜପତ୍ର ଗୋଟେ ଦେଇଦେବା। ଲିଡ୍ ଖୋଲା ରଖିକି ଏମିତି ସିଝେଇ ସିଝେଇ ଡାଲି କଲେ ଡାଲମାଟା ବହୁତ ସୁଆଦିଆ ଲାଗେ। ଡାଲି ପୁରା ଗୋଟା ଗୋଟା ରୁହେ, ବହଳିଆ ବହଳିଆ ଲାଗେ ଖାଇବା ପାଇଁ। ଅଦା ଆଉ ତେଜପତ୍ର ଦେଇ ସାରିଲା ପରେ ତାକୁ ହାଫ୍ ଘୋଡ଼େଇକି ଛାଡ଼ିଦେବା ପୁଣି ଥରେ ଫୁଟିବା ପାଇଁକି। ଚାଲନ୍ତୁ ଚେକ୍ କରିନବା। ଆରେ ବାଃ, ପରଫେକ୍ଟ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିକି ପ୍ରେସର କୁକରକୁ ଓହ୍ଲେଇ ଦେବା। ହଜବେଣ୍ଡଙ୍କ ଲଞ୍ଚ ପାଇଁ ସାଇଡ଼ରେ ଶାଗ ବି ବସିଛି, ନହେଲେ କହିବେ ମୋତେ ଖାଇବାକୁ ଦେଲାନି ଲୋ ମା। ପ୍ରେସର କୁକରକୁ ଓହ୍ଲେଇ ଦେଲା ପରେ ଏବେ ଆମେ ଆମର ଛୁଙ୍କ କଡ଼େଇ ବସେଇକି ସେଥିରେ ରିଫାଇନ୍ ତେଲ ଆଉ ଅଳ୍ପ ମାତ୍ରାର ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଫୁଟିଗଲା ପରେ ସେଥିରେ ଆମେ ଟିକେ ଅଧିକା ମାତ୍ରାରେ ଜିରା ଆଉ ଦୁଇଟି ଶୁଖିଲା ଲଙ୍କା ଫୁଟେଇ ଦେବା। ସବୁଗୁଡ଼ିକ ଫୁଟିଗଲା ପରେ ତାକୁ ପ୍ରେସର କୁକରରେ ଡାଲମା ଦିହକୁ ଢାଳିଦେବା। ଢାଳିଦେଲା ପରେ ସେଥିରେ ଆମେ ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ଦେଇ ଦେଇକି ତାକୁ ଭଲ ଭାବରେ ଢାଙ୍କୁଣି ଦେଇଦେବେ, ନହେଲେ ସବୁ ବାସ୍ନା ଉଡ଼ିଯିବ। ଏବେ ଆମର ପ୍ରିପେୟାର ହେଇଗଲା ଅଥେଣ୍ଟିକ୍ ଓଡ଼ିଆ ଡାଲମା। ୟାକୁ ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି।